ସ୍କୁଲ ମରାମତି ନାଁରେ ଟଙ୍କା ଚଳୁ। ସରକାରୀ ବାବୁଙ୍କ ମିଳିଭଗତରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ। କେବଳ କାଗଜ କଲମରେ ଚାଲିଛି ବିଦ୍ୟାଳୟ ମରାମତି। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମାଲେମାଲ ହେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ, ଆଉ ଚୁନମାରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫନି ବାତ୍ୟାରେ ସବୁ ଦୁର୍ନୀତି ଠାରୁ ବଳି ଯାଇଛି ବିଦ୍ୟାଳୟ ମରାମତି ଦୁର୍ନୀତି। ଫନି ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା, ଆଉ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ତରମାଳ ପଞ୍ଚାୟତରୁ ଦୁର୍ନୀତିକୁ ନେଇ ଆସିଥିଲା ପ୍ରଥମ ଅଭିଯୋଗ, ଆଉ ଏବେ ଏକାଧିକ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ବିଦ୍ୟାଳୟ ମରାମତି ନାଁରେ ଟଙ୍କା ଲୁଟିଛନ୍ତି ଦାୟିତ୍ୱରେ ଥିବା ଜେଇ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ ଅନୁଯାୟୀ ନାଁକୁ ମାତ୍ର ବିଲ୍ କରାଯାଇଛି, କିନ୍ତୁ ମରାମତି କାର୍ଯ୍ୟକୁ ପାଞ୍ଚ ମାସ ନ ପୂରୁଣୁ ଜଳ ଜଳ ହୋଇ ଦେଖାଯାଉଛି ଦୁର୍ନୀତିର ତାଜା ଚିତ୍ର। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଠି ଛାତ ଫାଟିଆ କରିଛି ତ ଆଉ କେଉଁଠି ଛାତରୁ ରଡ୍ ବାହାରିଗଲାଣି, ଏମିତିକି କବାଟ ଝରକା ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏନେଇ ବାରମ୍ବାର ଅର୍ଗସରେ ଖବର ପ୍ରସାରଣ ପରେ ଏକ ଟିମ୍ ତରମାଳ ପଞ୍ଚାୟତ ଆସି ତଦନ୍ତ କରିଥିଲେ, କିନ୍ତୁ ତଦନ୍ତ ସରିବାର ଛଅ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ତାଙ୍କୁ କଣ୍ଟ୍ରାକ୍ଟର ଆସିଲେ କ'ଣ ଇଆଡ଼ୁ ସବୁ ଚୁନ ଟିକେ ମାରିଦେଇକି ତାଙ୍କ ସେ ତାଙ୍କ ପଇସା 2 ଲକ୍ଷ ଟଙ୍କା ଉଠେଇ ନେଇକି ଚାଲିଗଲେ। ଅବସ୍ଥା ବର୍ତ୍ତମାନ ଘରର ଫାଟିକି ସେମିତି ପଡ଼ିଛି, ଶୋଚନୀୟ ଅବସ୍ଥା। ଆମ ଗ୍ରାମବାସୀ ଯେତେ କହିଲୁ ସେ ମାନିବାରନି, ସେ ପଇସା ଖାଇଦେଇ ଚାଲିଗଲେ। କେବଳ ରିପେୟାରିଂ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା ଜେଇଗଙ୍ଗାରୁ ୱାର୍କର୍ଡ଼ର, ଆମେ ଜାଣିଛୁ, କିନ୍ତୁ କେବଳ କଲର କରିକି ତାକୁ ଘସିକିରି ଯାଇଛନ୍ତି। ଏବେ ବି ସୁଦ୍ଧା ସେଇ ଭଙ୍ଗା ଦ୍ୱାରା ସବୁ ଅବସ୍ଥା ଦେଖିବାକୁ ମିଳୁଛି। ଏବେ ବି ପ୍ରଶାସନ ଆସିଲେ ଦେଖିବେ ଯଦି ସେଇ ଜିନିଷ ସେଇ ଫଟାଫୁଟି। ସବୁଠାରୁ ବଡ଼ କଥା ହେଉଛି ତରମାଳ କାଣ୍ଡଗୋଦା ପରେ ଏବେ ବ୍ରହ୍ମଗିରି ବ୍ଲକର ପାଖାପାଖି 25ଟି ପଞ୍ଚାୟତରୁ ଆସିଛି ବିଦ୍ୟାଳୟ ମରାମତିରେ ଦୁର୍ନୀତି ଅଭିଯୋଗ। ଫନି ବାତ୍ୟା ପରେ ବିଦ୍ୟାଳୟର ମରାମତି ପାଇଁ ସରକାରଙ୍କ ପକ୍ଷରୁ ପ୍ରତି ବିଦ୍ୟାଳୟକୁ 2 ଲକ୍ଷ ଟଙ୍କା ଲେଖାଏଁ ଗ୍ରାମ ଉନ୍ନୟନ ପକ୍ଷରୁ ମଞ୍ଜୁରି କରାଯାଇଛି। ଏହା ସହ ତୁରନ୍ତ ବିଦ୍ୟାଳୟ ମରାମତି ପାଇଁ ବିଭାଗୀୟ ଜେଇମାନଙ୍କ ନାଁରେ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି, ଯାହାର ଭରପୁର ଫାଇଦା ଉଠାଇଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ସରିଲାଣି, ହେଲେ ଆଜି ଯାଏଁ ଫଳକଟିଏ ମଧ୍ୟ ଲାଗିଲାନି। ତେବେ ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାର୍ଯ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଯଦି ସଠିକ୍ ତଦନ୍ତ କରାନଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆଗାମୀ ଦିନରେ ଲୋକମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବ୍ରହ୍ମଗିରି ବିଡିଓ ଜ୍ୟୋତି ପ୍ରକାଶ ସେଠୀ କ'ଣ କହୁଛନ୍ତି ଶୁଣନ୍ତୁ। ପଞ୍ଚାୟତର ବିଭିନ୍ନ ଗାଁରେ ସ୍କୁଲ ଗୁଡ଼ାକ ସବୁ ଡ୍ୟାମେଜ୍ ହୋଇଥିଲା, ସରକାର ସେଥିପାଇଁ ସ୍କୁଲକୁ ଯୁଦ୍ଧକାଳୀନ ଭିତରେ ରିପେୟାରିଂ କରିବା ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଥିଲେ। ତେଣୁ ଯଦି ଆପଣଙ୍କ ଦୃଷ୍ଟିଗୋଚର ଯଦି କେଉଁଠି ଦୁର୍ନୀତି ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହା ଆପଣମାନେ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ, ଏହାକୁ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ସେ ବିଷୟରେ ବି କଲେକ୍ଟରଙ୍କ ତରଫରୁ ଗୋଟେ ଚିଠି ଆସିଛି, ଆମର ଆଉ ଥରେ ଆଷ୍ଟାଣୀ ଜିନକୁ ଦାୟିତ୍ୱ ଦିଆହେଇଛି ଚେକ୍ ମେଜରମେଣ୍ଟ କରିବା ପାଇଁ ସେ ସ୍କୁଲରେ। ପ୍ରପର ଇନକ୍ୱାରି ସରିଲା ପରେ ଆମେ ତାକୁ ରିପୋର୍ଟ। ସବୁ ଦୁର୍ନୀତି ଠାରୁ ବଳିଗଲା ବିଦ୍ୟାଳୟ ମରାମତି ଦୁର୍ନୀତି। ତେବେ କେବେ ହେବ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ନା ସବୁ ଦୁର୍ନୀତି ପରି କେବଳ ତଦନ୍ତ ଆଳରେ ଅଟକିଯିବ ଦୁର୍ନୀତିର ଫର୍ଦ୍ଦ, ତାହା ଦେଖିବାକୁ ବାକି ରହିଲା। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।